ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new mini vlog. ଏବେ ସକାଳ 5ଟା ହେଇଛି ଆଉ ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି। ନା ବର୍ଷା ଅଛି, ନା ଶୀତ ଅଛି, ବଟ୍ ଖରାଦିନେ କେତେ ଜୋର କୁହୁଡ଼ି ପଡ଼ିଛି ଦେଖନ୍ତୁ। ଖରାଦିନେ ଏତେ ଜୋର କୁହୁଡ଼ି ପଡ଼ିଛି। ଇଏ ଦେଖନ୍ତୁ, ମୋ ହାତରେ କ'ଣ ଅଛି? ଜାମୁକୋଳି। ସିଜିନ୍ ଆସିଗଲାଣି ଜାମୁକୋଳିର। ମୋତେ ଜାମୁକୋଳି ବହୁତ ପସନ୍ଦ। ସକାଳୁ ସକାଳୁ ମୋ ତ ଦିନଟା ଆଜି ଜାମୁକୋଳିରେ ହିଁ ଷ୍ଟାର୍ଟ ହେଇଛି। ଆଜି ଥିଲା ଗୁରୁବାର। ଯେହେତୁ ଆଜି ଗୁରୁବାର, ଆଜି ତ ଆମିଷ ଖିଆ ହେବନି, ସେଥିପାଇଁ ଆଜି ଆମର ସାଧା ରୋଷେଇ ହେଉଛି। ଆଜି ଆମର ଡାଲମା ସହିତ ଶାଗ ଭଜା ହେବ। ଇଏ ହେଲା ସଜନା ଶାଗ। ମୋ ଫ୍ରେଣ୍ଡ ମର୍ଣ୍ଣିଂ ୱାକ୍ରୁ ଆସିଲା ବେଳେ ସଜନା ଶାଗ, ମିଶା ଶାଗ ନେଇ ଆସିଥିଲା। ଆହୁରି ବହୁତ ପ୍ରକାର ଶାଗ ଆଣିଛି। ତାପରେ ଆମେ ଦୁଇ ଜଣ ମିଶିକି ଇଡଲି ଖାଇଦେଲୁ। ଇଡଲି ତରକାରୀ ଆଣିଥିଲା ସେ। ମୋତେ ତ ଶାଗ ଖଡ଼ି ଆସେନି। ସିଏ ତାର ଶାଗ ଖଡ଼ିଦେଲା, ବାକି ରୋଷେଇ ମୁଁ କରିଦେଲି। ଏମିତି ନାହିଁ କି ମୁଁ ଗୁରୁବାର ଆମିଷ ଖାଏନି କି ସୋମବାର ଛାଡ଼ି ସାରିଲା ପରେ। ମୁଁ ସବୁବେଳେ ଆମିଷ ଖାଏ, ବଟ୍ ଏବେ ଧୀରେ ଧୀରେ ଆମିଷ ଖାଇବା ଛାଡ଼ୁଛି। ଭାତ ହେଇଗଲାଣି, ଭାତକୁ ଏବେ ମୁଁ ଗାଳି ଦେବି। ଏଠି ଡାଲମା ବି ହେଇସାରିଥିଲା, ଡାଲମାକୁ ଟିକେ ମୁଁ ଛୁଙ୍କ ମାରିଦେଲି। ଶାଗ ବି ମୋ ସାଙ୍ଗ ଖଡ଼ି ଦେଇଛି। ତ ସବୁ ଖାଇବା ରୋଷେଇ ହେଇସାରିଲାଣି। ମୁଁ ଯାହା ବି ରୋଷେଇ କରେ ଲଞ୍ଚ ପାଇଁ, ତାକୁ ମୁଁ ଟିଫିନରେ ପ୍ୟାକ୍ କରିକି ନେଇଯାଏ। ତ ଆଜି ବି ମୁଁ ଟିଫିନରେ ପ୍ୟାକ୍ କରି ନେଇଯାଉଛି ଡାଲମା, ଭାତ, ଶାଗ ଭଜା। ଆଉ କିଛି କରିନାହିଁ। ତ ଏବେ ମୁଁ ଅଫିସ୍ ପାଇଁ ରେଡ଼ି ହେଉଛି। ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। Thank you.